ଉତ୍ସବ ଚାଲିଛି ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି କିଭଳି ଭାବରେ ବାଣ ରସଣୀ ଏଠାରେ ଫୁଟୁଛି ଲୋକମାନେ ଏଠାରେ ମହିଳା ପୁରୁଷ ଏକତ୍ରିତ ହୋଇଛନ୍ତି ସାହି ସାହିରେ ବର୍ତ୍ତମାନ ଉତ୍ସବ ଦ୍ରୌପଦୀଙ୍କୁ ନେଇ ଇଏ ଗୋଟିଏ ଏଠାରେ ଐତିହାସିକ ଯେଉଁ ବିଜୟ ରହୁଛି ୟାକୁ ନେଇକି ଗୋଟିଏ ପକ୍ଷରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଉତ୍ସବ ରହିଛି ଆମେ ସିଧାସଳଖ ମହିଳାଙ୍କ ଠାରୁ ପ୍ରତିକ୍ରିୟା ନେବା ଆଜ୍ଞା ଆପଣଙ୍କର ଜଣେ ମହିଳା ଆପଣଙ୍କର ଜଣେ ଆପଣଙ୍କ ସାହିର ଜଣେ ଆଦିବାସୀ ମହିଳା ସିଏ ବର୍ତ୍ତମାନ ସବୁଠୁ ଉଚ୍ଚ ପଦ କିଭଳି ଭାବରେ ବିଜୟ ଉତ୍ସବ ମନାଉଛନ୍ତି କ'ଣ କହିବେ ଆମେ ଆଜି ନୁହେଁ ଗତ ମାସ 21 ତାରିଖରୁ ବିଜୟ ଉତ୍ସବ ମନାଉଛୁ ଯେଉଁଦିନଠୁ ଡିକ୍ଲେୟାର କରାଗଲା ଯେ ସିଏ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ବର୍ତ୍ତମାନ ସେ ରାଷ୍ଟ୍ରପତି ହେଇସାରିଛନ୍ତି ମୟୂରଭଞ୍ଜ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଯେଉଁଠାରେ କି ଆମେ ବାହାରକୁ ଗଲେ ଆମକୁ ମୟୂରଭଞ୍ଜର ଭାଲୁ ବୋଲି କୁହନ୍ତି ମୟୂରଭଞ୍ଜ ଭାଲୁ ମୟୂରଭଞ୍ଜିଆ ରାଢ ଏଇ ଟାଇପ୍ର କୁହନ୍ତି ଏବେ ଆମେ ଯଦି କହିବୁ ଆମେ ରାଷ୍ଟ୍ରପତି ଗାଁରୁ ଆସିଛୁ ଆମକୁ ଆମ ପରିଚୟ ଦେବା ଦରକାର ଦ୍ରୌପଦୀ ଅପା ଆମ ଭଉଣୀ ବଡ଼ ଭଉଣୀ ଦ୍ରୌପଦୀ ଅପା ଯିଏକି ଆଜି ରାଷ୍ଟ୍ରପତି ଭାରତର ନମ୍ବର ୱାନ୍ ନାଗରିକ ହେଲେ ତାଙ୍କୁ ଆମ ନବୀନ ସରକାର ମଧ୍ୟ ତାଙ୍କୁ ସପୋର୍ଟ କରିଛନ୍ତି ଆମେ ସେଥିପାଇଁ ବହୁତ ଖୁସି ବହୁତ ଗର୍ବିତ ଆମର ଓଡ଼ିଶାର ମୟୂରଭଞ୍ଜରୁ ଦ୍ରୌପଦୀ ଦିଦି ଆମ ରାଷ୍ଟ୍ରପତି ହେଇଛନ୍ତି ହେବାକୁ ଯାଉଛନ୍ତି ବିଜୟ ହେଇସାରିଲେଣି ଅଲରେଡ଼ି ତାଙ୍କ ପାଇଁ ଆମେ ବିଜୟ ଉତ୍ସବ ମାନେ ମାନୁଛୁ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଆଉ କ'ଣ ବର୍ତ୍ତମାନ ମୟୂରଭଞ୍ଜ ସବୁଆଡ଼େ ଚିହ୍ନଟ ହେଇଗଲା ଦ୍ରୌପଦୀ ଦିଦିଙ୍କ ପାଇଁ ନିଶ୍ଚିତ ଆଜ୍ଞା ମୟୂରଭଞ୍ଜର ରାଷ୍ଟ୍ରପତି ଯେଉଁ ହେଇଛନ୍ତି ଦ୍ରୌପଦୀ ଦିଦି ଆମ ମହିଳାମାନଙ୍କ ପାଇଁ ବି ବହୁତ ଖୁସିର ମାନେ ଖବର ଆଉ ରାଷ୍ଟ୍ର ଆମ ମୟୂରଭଞ୍ଜ ପାଇଁ ବି ଖୁସିର ସେଥିପାଇଁ ଆମେ ଖୁସି ପାଳନ କରୁଛୁ ଆଉ ଆମକୁ ବହୁତ ଖୁସି ଲାଗୁଛି ଆମେ ସମସ୍ତେ ଆଜି ଉତ୍ସବ ପାଳନ କରୁଛୁ ନିଶ୍ଚିତ ପକ୍ଷେ ଉତ୍ସବ ପାଳନ କରୁଛନ୍ତି କ'ଣ କହିବା ଆଜ୍ଞା ଉତ୍ସବ ଚାଲିଛି ଗୀତ ବାଜୁଛି ରସଣୀ ବଜୁଛି ସବୁ ସାର୍ ମୁଁ ପ୍ରଥମେ ତ ବର୍ତ୍ତମାନ ମୋଦୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯିଏକି ସେ ବହୁ ମାତ୍ରାରେ ସାପୋର୍ଟ କରି ଆଜି ମୟୂରଭଞ୍ଜକୁ ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠା କରିପାରିଛନ୍ତି ସେ ଜଣେ ନାରୀ ନେତ୍ରୀ ହିସାବରେ ଯେଉଁ ବିଶ୍ୱ ଦରବାରରେ ଆଜି ମୟୂରଭଞ୍ଜ ଜିଲ୍ଲାକୁ ସେ ପ୍ରତିଷ୍ଠା କରିବେ ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦି ଏବଂ ଆମର ରାଷ୍ଟ୍ର ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଗୋଟିଏ ପକ୍ଷରେ ବିଜୟ ଚାଲିଛି ବିଜୟ ଉତ୍ସବ ମନାଉଛନ୍ତି ସମସ୍ତେ ସମସ୍ତେ ଦ୍ରୌପଦୀ ଦିଦିଙ୍କ ପାଇଁ ଗର୍ବ କରୁଛନ୍ତି କାହିଁକି ନା ମୟୂରଭଞ୍ଜରେ ବର୍ତ୍ତମାନ ନୂତନ ପରିଚୟ ହେଲା ମୟୂରଭଞ୍ଜରେ ନୂତନ ପରିଚୟ ବର୍ତ୍ତମାନ ଦ୍ରୌପଦୀ ଦିଦିଙ୍କ ପାଇଁ ପରିଚୟ ପାଇବ କ'ଣ କହିବେ ବହୁତ ଖୁସି ଆମେ କାହିଁକିନା ମୟୂରଭଞ୍ଜ ଜଣେ ମାନେ ଆଦିବାସୀ ନାରୀ ଯେ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ତେଣୁକରି ଆମର ସମସ୍ତେ ସାହିବାସୀ ସମସ୍ତେ ଏକଜୁଟ ହେଇକିରି ଆମେ ଗୋଟେ ଉତ୍ସବ ପାଳନ କରୁଛୁ ଯେଟାକି ନିଶ୍ଚିତ ପକ୍ଷେ କ'ଣ କହିବେ ଆଜ୍ଞା କ'ଣ କରୁଛନ୍ତି ଆଜ୍ଞା ମଉସା କୁହନ୍ତୁ କ'ଣ କରୁଛନ୍ତି କହିବି ଆଜି ମୋର ମନ ବହୁତ ଖୁସି ଯେ ମୟୂରଭଞ୍ଜର ଗୋଟେ ଝିଅ ଏତେ ଦୂର ଆଗେଇଛି ଆମର ବହୁତ ଗର୍ବିତ ମୁଁ ବହୁତ ଗର୍ବ କରୁଛି ଯେ ମୁଁ କେବେ ଏମିତି କେବେ ଜାଣିପାରିଥିଲି ଏହା ହବ ବୋଲି ଏଇଟା ପାଇଁ ମୁଁ ବହୁତ ଖୁସି ଆଜି ଆଉ ବହୁତ ଗର୍ବିତ ଏଇପାଇଁ ନିଶ୍ଚିତ ପକ୍ଷେ ଚିନ୍ମୟୀ ଦେଖୁଥିବେ ମୟୂରଭଞ୍ଜ ଜିଲ୍ଲା ପରିଚୟ ପାଇଲା ମୟୂରଭଞ୍ଜ ଜିଲ୍ଲାରୁ ଜଣେ ନାରୀ ନେତ୍ରୀ ସିଏ ଆଗକୁ ଯାଇ ରାଷ୍ଟ୍ରପତି ହେବେ ଇଏ ସବୁଠାରୁ ବଡ଼ କଥା ଇଏ ସବୁଠାରୁ ବିଶ୍ୱ ଦରବାରରେ ପରିଚିତର କଥା ଯେମିତି ଭାବରେ ଦେଖୁଥିଲେ ଜଣେ ବୃଦ୍ଧ ଲୋକ ଜଣେ ବୟସ୍କ ଲୋକ ସିଏ ଆଜି ଗର୍ବିତ ଆଜି ସିଏ ଅହଙ୍କାର କରୁଛନ୍ତି ମୟୂରଭଞ୍ଜରେ ତାଙ୍କ ଭଳିଆ ଝିଅକୁ ଜଣେ ଦ୍ରୌପଦୀ ମୁର୍ମୁଙ୍କ ଭଳିଆ ଝିଅକୁ ଆଜି ନେଇକି ସର୍ବୋଚ୍ଚ ପଦବୀ ଯେଉଁ କୁହାଯାଉଛି ତାକୁ ଅଳଙ୍କୃତ କରୁଛନ୍ତି ତା ପାଇଁ ମୟୂରଭଞ୍ଜ ନିଶ୍ଚିତ ଭାବରେ ଗର୍ବିତ ବୋଲି ଯାହା ସେମାନେ ପରିପ୍ରକାଶ କରୁଛନ୍ତି।